ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଏମିତି ପ୍ରଶ୍ନ ଯାହା 90% ଲୋକ କହିପାରନ୍ତି ନାହିଁ। ଆଜି ଆମେ କଥା ହେବା ସେହି ରହସ୍ୟମୟ ପ୍ରଶ୍ନ ବିଷୟରେ। ହଁ, ଏହି ପ୍ରଶ୍ନଟି ଆପଣଙ୍କୁ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କିମ୍ବା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିଥିବ। ଏହି ଫଟୋରେ କିଛି ଚିତ୍ର ରହିଛି, ଯେଉଁଥିରେ ରହିଛି ଅନେକ ଚିତ୍ର ଯାହାର ଛବି ଆମକୁ ସ୍ପଷ୍ଟ ଦେଖାଯାଉନି। ସର୍ବପ୍ରଥମେ ଏହି ଚିତ୍ର ଆସିଲା କେଉଁଠୁ କ'ଣ ଆପଣ ଜାଣିପାରୁଛନ୍ତି? ଏହି ଫଟୋରେ କେଉଁ ଜନ୍ତୁ ଅଛନ୍ତି ଜାଣନ୍ତୁ? କାହିଁକି ଏହି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ? କଳା ଧଳା ଗାର ଭିତରେ କିଏ ଅଛି, ଏହାକୁ ନେଇ ଚାଲିଛି ଭାଇରାଲ ପ୍ରଶ୍ନ। କ'ଣ ଆପଣ ଫଟୋ ଭିତରେ କିଏ ଅଛି ତାକୁ ଜାଣିପାରୁଛନ୍ତି? କେବଳ ଚାଲାକି ଲୋକମାନେ ହିଁ କହିପାରିବେ ଯେ ଫଟୋ ଭିତରେ କିଏ ଅଛି। ଏଭଳି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ ନ୍ୟୁଜିଲାଣ୍ଡର ଜଣେ ଇଞ୍ଜିନିୟର ଡକ୍ଟର ମିସେଲ ଡେକ୍ସନ ଏହି ଫଟୋଟିକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଏବଂ ଫଟୋ ଭିତରେ ଥିବା ଜୀବକୁ ଚିହ୍ନିବାକୁ ପ୍ରଶ୍ନ ପଚାରିଥିଲେ। ତେବେ ଫଟୋଟି ପୋଷ୍ଟ ହେବାର କିଛି ସମୟ ମଧ୍ୟରେ ଭାଇରାଲ ହୋଇଥିଲା। କିଛି ଲୋକ ଏହାକୁ କଳା ବିଲେଇ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଠେକୁଆ କହୁଛନ୍ତି। ତେବେ ଆପଣ ଏହି ଚିତ୍ରରେ କ'ଣ ଦେଖିଲେ, କଳା ବିଲେଇ ନା ଠେକୁଆ? ଆପଣ ଯାହା ବି ଦେଖିଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ପୁନର୍ବାର ଦେଖନ୍ତୁ, ନଚେତ୍ ଆପଣଙ୍କ ସାଙ୍ଗକୁ ସେୟାର କରି ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏହିଭଳି ଟେକ୍ନିକାଲ, ଏଣ୍ଟରଟେନମେଣ୍ଟ, ରହସ୍ୟମୟ ଏବଂ ଅଲିଉଡ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।